કે તું બેન સં ખેડું આસો બસો એ દેખે મુ કેમતી જીતુચી રાજા મોટે જીતી બરુની મો સાપો તા ગોટી કો પૂરા ઘીલી દઉચી એકા થરે જે લાજ્યા પખે રે ચ ચ ચ ચ ચ ચ તિની ચ તિની ચ તિની ચ તિની ચ તિની मते खेल आसेनी हाउ तू देखे मु केमती खेलुची तू भी सेमती खेलु बोला एक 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 अच्छा घरे समस्ते कोडे गले केही तो कोडे देखा जाऊ नांती आज पूरा पणा संक्रांति जेमा आंटी कोडे गले आ तमे जानो कि आज बार झामू यात्रा सासुमा सेडी आइ चंदी झामू से फुनी कोन आ देखो मो राधा ए झामू यात्रा बोली कोन जानी ना सुना मु बुझे दोची आमरे ई पणा संक्रांति दिन मां को आगे गोटे बड़ो घात खोला जाए आ से घात भितर एडिकेट एडिकेट अंगड़ा खाली टक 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 होकी फुटुतो आउ ता उपरे जो माने मानसिक करथिबे तापर एपुड रे सपोट चालंती से पुणी खाली पादरे खाली पादरे चालंती अरे हाँ पुणे निया ऊपरे तंको गोड़ों तो पड़े जाओ थे बो लोग को मने ऐसे बो दिन से विश्वास भी करो चंदी अरे विश्वास कहीं हो बनी जहाँ रो विश्वास थी बो से रोड़ों निया ऊपरे चली ले भी किच्छ हो बनी सबु से ही माँ काली जाएंगे और कुपा अ तांकरी भी नहीं ला हेले हाँ हेले पहले किचन में तमरे टी सौरिया चलनी चली बनी एठी माँ को इच्छा चले आउ पणार झामु न हो मा रागिबे आउ किए रगेब पसंद करने आम गाँ लोक से झामु यात्रा करती तमें मत से नहीं कि जापर झामु केमती हुए मत देखा भारी इच्छा हो चल जया देखा कह तम सागर मु भी जीवी हाँ लो माँ धन तेत माँ को छाड़ के जीवी तू पर मो कांधर बुकुजा मो कांधर भार मो मुंडर बोझ तोते छाड़ी जदि मु हैरान होबनी तते नहीं कि जीवी आ जदि भी मु तते न नहीं कि जाउची सासु मा सेटी देखि देले राजा सांगरे राधा आसीनी जानछु तो मो अवस्था कोन होबो सीधा से जो रड रड निया रे मते पके कि सुकुआ भैया भाजी देबे सासु मा शेती पे मुझे तो नहीं किसी भी टेंशन नहीं ला जय माँ काली जय माँ काली जय मो परिवार सुख शांति पे मो झामुरे चलिबी मो झियो पे मो न्याय मागुची एबे तो हाथ रे सबु किछि मा तू तोर भक्त पे कोन करिबु से सबु तोर इच्छा ला मा हरि बोल एई मानसिक रखी मो आज खाली पाद रे झामुरे चलिबी तो करुणा पाइबे पे मु निजे निजे को कष्ट देवा को पछेबे निलमा
जेमांडी काहे कि नियारे चलचंती ताको किए तो हेले अटकाओ ताको किया बुझाइबो ताको के बुझाई परबेनी से जा बुझिथिबे सया हेले से काहे कि मते लागो छी सासमा कि जोंडे मानसिक करचंती सेति भाई झामुरे चलुचंती हां ताको बे ब्रह्मा आसले भी अटकेई परबेनी आ मु तो छाडो राजा किछि करि परबी नाही एमिति करंतुनी आंटी काहे कि निजो केते कष्ट दउचंती बाहर को चली आसंतु ये पूरा भूल कथा आंटी निजो को कष्ट देले मां प्रसन्न होंदिनी मो कथा टिके सुनंतु बाहर को आसंतु आंटी प्लीज बाहर को पळे आसंतु एते कष्ट नियंतुनी माँ जहाँ जहाँ कही सब जिन गला मत जल्दी जीवा पड़ो माँ अपेक्षा करें अरे भाई सुनल आज जेमामणी झामुरे चलुच हाँ सतरे निश्चय गोटे किसी कारण थी ना भाई लोक झामुरे चलिए अरे सान बड़ किसी ना अरे जी जिते बड़ हेले भी माँ काली जाईर पाद तलक हाँ किसी गोटे बड़ मानसिक रखिथे जेमामणी माँ झामुरे समुदुणी केमती लगुच गोड़ कि है तो नहीं तुम्हें ठीक अच तो मुंड खराब हो गए कौन कर तुम्हें ये सब अंधविश्वास को तुम्हें भी मानुच तुम्हें चिंता कर पार तो निहर चलला तुम अवस्था कौन होता तुमको ये सब खेल घर लगी कौन पर पगड़ामी कर कौन पर पगड़ामी कर तू ये कौन कलु जया को छाम अधारे तो अटकई देलु
ଜାଣିଛୁ ଏ ଯୋଉ ବିଘ୍ନ ଘଟିଲା କେତେ ବଡ ଅମଙ୍ଗଳ ହେଇଗଲା। ମା, ଏସବୁ ପୁରୁଣା ଅନ୍ଧବିଶ୍ୱାସ, ତମେ ବି ଏସବୁ ମାନୁଛ? ମା, ଯୁଗ ବଦଳିଲାଣି, ବିଜ୍ଞାନ ଆଗେଇଲାଣି, ମଣିଷର ପୁରୁଣା ଚିନ୍ତାଧାରା ସବୁ ଭୁଲ ପ୍ରମାଣିତ ହେଲାଣି, ଆଉ ନୂଆ ନୂଆ ସତ୍ୟ ସବୁ ସାମ୍ନାକୁ ଆସିଲାଣି। ତମେ ଜଣେ ନାଭାଲ ଅଫିସରର ମା, ଯୁଗ ସହିତ ତାଳ ଦେଇ ତମେ ଚାଲିବା କଥା। ଲୋକମାନଙ୍କୁ ସଚେତନ କରିବା ପରିବର୍ତ୍ତେ ତମେ ସେଇ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରି ବସିଛ। ଏଇଟା ତୋ ପାଇଁ ଅନ୍ଧବିଶ୍ୱାସ ହେଇପାରେ, ହେଲେ ଗାଁ ଲୋକଙ୍କ ପାଇଁ ଏଇଟା ବିଶ୍ୱାସ, ମାଆଙ୍କ ପ୍ରତି ଶ୍ରଦ୍ଧା ଆଉ ଭକ୍ତିର ନିଦର୍ଶନ। କାଳିଜାଇଙ୍କ ଆଶୀର୍ବାଦ ପାଇଁ ଏଇଟା ହେଉଛି ମାଧ୍ୟମ। ଯିଏ ଯେତେ ଆଧୁନିକ ହେଲେ ବି ଏମିତି କିଛି ଜିନିଷ ଅଛି ଯାହାର ମୂଲ୍ୟ କେବେ ବି କମେନି କି ଗୁରୁତ୍ୱ କେବେ ବି ବଦଳି ଯାଏନି। ଏତେ ପୁରୁଣା କାଳିଆ ବି ନୁହେଁ ଏ ଅହଂ, ମୁଁ ଭାବୁଥିଲି ଇଏ ବି ଏସବୁ କଥାରେ ବିଶ୍ୱାସ କରନ୍ତି, ହେଲେ ମୁଁ ଦେଖିଲି ଇଏ ତ ପୁରାପୁରି ଓଲଟା। ମୋ ସାଙ୍ଗରେ ତ ୟାଙ୍କ ଚିନ୍ତାଧାରା ବହୁତ ମିଶିଯାଉଛି। ମୁଁ ୟାଙ୍କୁ ଖୁବ୍ ଜଲ୍ଦି ବିଚାର କରିଦେଇଥିଲି, ଯୋଉଟାକି ଠିକ୍ ନୁହେଁ। ଆଉ ତମେ, ତମେ ଜଣେ ସହରୀ ପଢ଼ାଲେଖା ଝିଅ ପରା, ମୁଁ ତ ସିଓର ଯେ ତମେ ଏସବୁ ବିଶ୍ୱାସ କରୁନଥିବ। ତମେ ଟିକେ ମାଆଙ୍କୁ ବୁଝେଇ ପାରିଲନି? ତମେ ତ ଅନ୍ତତଃ ମାଆଙ୍କୁ ଏସବୁ କରିବା ପାଇଁ ମନା କରିପାରିଥାନ୍ତ। ତୁ କାହିଁ ତାକୁ ଗାଳି ଦେଉଛୁ? ବିଚାରି ସେ ମୋତେ ବଞ୍ଚେଇବାକୁ ଯାଇ ନିଜେ ଝାମୁରେ ଚାଲିବାକୁ ଯାଇଥିଲା। ମାନେ? ହଁ, ମୁଁ ଝାମୁରେ ଚାଲୁଥିଲି, ଝାମୁରେ ଚାଲିବା ପାଇଁ ସେ ମୋତେ ବାରମ୍ବାର ମନା କଲା, ହେଲେ ମୁଁ ତା କଥା ମାନିନଥିଲି। ମୋତେ ବଞ୍ଚେଇବାକୁ ଯାଇ ତା ତରଫରୁ ସେ ଝାମୁରେ ଚାଲିଲା, ତାପରେ ମୁଁ ଅଧାରୁ ବାହାରି ଆସିଲି, ସିଏ ଚାଲିଲା। ମା, ଭକ୍ତି ଆମ ମନରେ ଥାଏ, କାଳିଜାଇ ମା ତ ଆମ ସମସ୍ତଙ୍କର ମା, ଏ ଜଗତର ମା। ମା କାଳିଜାଇ କେବେ ବି ଚାହୁଁନଥିଲେ ଯେ ତା ସନ୍ତାନ କଷ୍ଟ ପାଉ ବୋଲି। ଚାଲ ଘରକୁ ଯିବା, ଚାଲ। ମୁଁ ତମମାନଙ୍କୁ ଏସବୁ କରିବା ପାଇଁ କେବେ ବି ଛାଡ଼ିକି ଯାଇପାରିବିନି, ଚାଲ। ସମୁଦ୍ରଣୀ ଚାଲିଲେ ନାଇଁ, ଅହମ୍ ବାବା କହୁଛନ୍ତି ଯେତେବେଳେ ତାଙ୍କ କଥା କାଟିବା ଉଚିତ ହବ। ହଁ ଶାଶୁମା, ମୁଁ ଧରୁଛି, ଚାଲନ୍ତୁ ଆପଣ। ସମୁଦ୍ରଣୀ ଆସିଲ, ଆସ। ହଁ, ମା କଲ୍ୟାଣମୟୀ, ତୁ ହେଉଛୁ ତୋ ଭକ୍ତର ଜୀବନ, ତାକୁ ତୁ କେବେ ବି ଏକୁଟିଆ ଛାଡ଼ୁନା, କେବେ ନିରାଶ୍ରୟ କରିଦେଉନା। ଆଜି ତୋର ସେଇ କଲ୍ୟାଣମୟୀ ରୂପ ତୋର ଦେଖା ମା, ତୋ ଭକ୍ତ ଯେଉଁଠି ତୋ ନିବାସ ସେଇଠି,
ସବୁବେଳେ ତୁ ତୋ ପଣତ କାନିରେ ଘୋଡ଼େଇକି ରଖିଥାଉ। ଆଜି ବି ତୁ ତୋ ଭକ୍ତକୁ ରକ୍ଷା କଲୁ, ତୁ ଥାଉ ଥାଉ ତୋ ଭକ୍ତର କ୍ଷତି ହେବ କେମିତି? ମାଲୁ, ସବୁବେଳେ ତୋର କୃପା ଦୃଷ୍ଟି ତୋ ଭକ୍ତ ଉପରେ ତୁ ରଖିଥା ମା, ଯେମିତି ଖୁବ୍ ଶୀଘ୍ର ତୋ ଭକ୍ତ ତୋ ପାଖକୁ ଚାଲି ଆସିବେ। କରୁଣା ମୋଇ, ଏତିକି କରୁଣା କର ମା। ମାଣ୍ଡିଙ୍କ ଗୋଡ଼ କେମିତି ଅଛି? ହଁ ମା, ଏବେ ବହୁତ ଭଲ ଅଛନ୍ତି। ମୁଁ ତାଙ୍କ ଗୋଡ଼ରେ ମେଡିସିନ୍ ଲଗେଇ ଦେଇଛି, ଆଉ ଡକ୍ଟର ବି କହିଲେ ଏବେ କିଛି ବି ଟେନସନ୍ ନେବାର ନାହିଁ। ମାଆଙ୍କୁ ମୁଁ ଶୁଏ ଦେଇକି ଆସିଛି, ଆଉ ଏବେ ମେଡିସିନ୍ ଲଗେଇବା ପାଳି ହେଉଛି ତମର। ମୋ ଗୋଡ଼ରେ? ହଁ ତମ ଗୋଡ଼, କାହିଁ ତମ ଗୋଡ଼ କ'ଣ ରକ୍ତ ମାଂସରେ ତିଆରି ହେଇନି? ଦେଖାଅ ଦେଖାଅ, ପାଦ ଦେଖାଅ, ମୁଁ ମେଡିସିନ୍ ଲଗେଇଦେବି, ନହେଲେ ବଢ଼ିଯିବ। ସବୁବେଳେ ଝଗଡ଼ା କରୁଥିଲେ, ହେଲେ ଆଜି ମୋ କଷ୍ଟ ସହିପାରୁନାହାନ୍ତି। ମୁଁ ତ ଜେମା ଆଣ୍ଟିଙ୍କୁ ନିଆଁରେ ନ ଚାଲିବା ପାଇଁ ନିଜେ ଚାଲିଲି। ଅହମ୍ ତାଙ୍କୁ ସେ ଅବସ୍ଥାରେ ଦେଖିଥିଲେ ଆହୁରି ବ୍ୟସ୍ତ ହୋଇପଡ଼ିଥାନ୍ତେ, ହେଲେ ମୋତେ ବି ସେ ନିଆଁରେ ଚାଲିବାର ଦେଖି ସହିପାରିଲେନି, ମୋତେ ବାହାରକୁ ଟାଣି ଆଣିଲେ। ମୁଁ ୟାଙ୍କୁ ଯେତେ ଖରାପ ଭାବୁଥିଲି ସେ ଜମା ବି ସେତେ ଖରାପ ନୁହେଁ। ତମେ ଜମା ସୁଧୁରିବନି, ସବୁବେଳେ ଆଗ ଚଳ। କିଛି ଗୋଟେ କାମ କରିବା ପୂର୍ବରୁ ଥରେ ଚିନ୍ତା କରିବା କଥା କି ନାହିଁ, କେଉଁଟା କଲେ ଠିକ୍ ହବ, କେଉଁଟା କଲେ ଭୁଲ ହବ। ନାଇଁ କାଣି ବିଲେଇ ଭଳିଆ ତ ଗୋଟିଏ ଆଡ଼େ ମାଡ଼ି ଚାଲିଥିବ, ଆରେ କ'ଣ ଦରକାର ଥିଲା ଏସବୁ କରିବ? ତମେ ପରା ମାଆଙ୍କୁ ରୋକିବାକୁ ଚାହିଁଲ, ଆଉ ନିଜେ ଯାଇକି ନିଆଁରେ ଚାଲିଲ, ଏଇଟା କେମିତିଆ କଥା ସେଇଟା ତ ମୁଁ ବୁଝିପାରୁନି। ଆଉ ହଁ, ମ୍ୟାଡ଼ାମ୍ ଆଗରୁ ବହୁତ ଭାଷଣ ମାରୁଛୁ, ଝିଅମାନେ ଏଇଆ କରିପାରନ୍ତି, ଝିଅମାନେ ସେଇଆ କରିପାରନ୍ତି, ମୁଁ ସାଧାରଣ ଝିଅମାନଙ୍କ ଭଳିଆ ନୁହେଁ, ମୁଁ ବହୁତ ଶିକ୍ଷିତ, ମୁଁ ବହୁତ କିଛି ଜାଣିଛି। ଭାଷଣ ମେଘ ମେରୁ, ଆଉ କାମ ଦେଖିଲା ବେଳକୁ ଏଇଆ। ମୁଁ ତ ସେମିତି କଲି ଖାଲି ଜେମା ଆଣ୍ଟିଙ୍କ ପାଇଁ, ନହେଲେ ତମେ ମାଆଙ୍କ ପାଇଁ ଯାହା ଯାହା କରିଛ ତମକୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହବ।